ओम नमो भगवते वासुदेवाय। शनयोरुभयोर्मध्ये रथ स्थापयमेच्युत्य यावत् एतान्निरीक्ष्यमहं यज्ञकामन् व्यवस्थितान् करमया युध्यव्ययम् अस्मिन् रणसमुद्यमे। अर्जुन କହିଲେ, हे ଅଚ୍ୟୁତ, ଦୟାକରି ମୋ ରଥକୁ ଦୁଇ ସେନାଙ୍କ ମଧ୍ୟରେ ରଖନ୍ତୁ, ତାହେଲେ ମୁଁ ଦେଖିପାରିବି ଯେଉଁମାନେ ଏଠାରେ ଅଛନ୍ତି, କେଉଁମାନେ ଯୁଦ୍ଧ କରିବାକୁ ଇଚ୍ଛୁକ ଏବଂ ଏହି ବିରାଟ ଯୁଦ୍ଧ ପ୍ରଚେଷ୍ଟାରେ କେଉଁମାନଙ୍କର ସହ ମୋତେ ଯୁଦ୍ଧ କରିବାକୁ ହେବ। ଯଦିଓ ଶ୍ରୀକୃଷ୍ଣ ହେଉଛନ୍ତି ପରମ ପୁରୁଷ ଭଗବାନ, ତଥାପି ତାଙ୍କର ଅହେତୁକ କୃପା ହେତୁ ସେ ତାଙ୍କର ବନ୍ଧୁଙ୍କ ସେବାରେ ନିଯୁକ୍ତ ହୋଇଛନ୍ତି। ସେ ତାଙ୍କର ଭକ୍ତମାନଙ୍କୁ ସ୍ନେହ ପ୍ରଦର୍ଶନ କରିବାରେ କେବେ ହେଲେ ଅବହେଳା କରନ୍ତି ନାହିଁ ଏବଂ ସେଥିପାଇଁ ତାଙ୍କୁ ଏଠାରେ ଅଚ୍ୟୁତ ବୋଲି ସମ୍ବୋଧନ କରାଯାଇଛି। ସାରଥୀ ହିସାବରେ ତାଙ୍କୁ ଅର୍ଜୁନଙ୍କ ଆଦେଶ ପାଳନ କରିବାକୁ ହେବ ଏବଂ ତେଣୁ ସେ ପାଳନ କରିବାକୁ ଦ୍ୱିଧା ବୋଧ କଲେ ନାହିଁ। ତେଣୁ ତାଙ୍କୁ ଏଠାରେ ଅଚ୍ୟୁତ ବୋଲି ସମ୍ବୋଧନ କରାଯାଇଛି। ଯଦିଓ ସେ ତାଙ୍କର ଭକ୍ତ ପାଇଁ ସାରଥୀ ପଦ ଗ୍ରହଣ କରିଛନ୍ତି, ତଥାପି ଏତଦ୍ୱାରା ତାଙ୍କର ପରମ ସ୍ଥିତି ହ୍ରାସ ପାଉନାହିଁ। ପ୍ରତ୍ୟେକ ଅବସ୍ଥାରେ ସେ ପରମ ପୁରୁଷ ଭଗବାନ। ସେ ହୃଷିକେଶ, ଇନ୍ଦ୍ରିୟମାନଙ୍କର ପ୍ରଭୁ। ଭଗବାନ ଏବଂ ତାଙ୍କ ସେବକ ମଧ୍ୟରେ ଥିବା ସମ୍ବନ୍ଧ ଅତ୍ୟନ୍ତ ମଧୁର ଓ ଦିବ୍ୟ ଅଟେ। ସେବକ ସର୍ବଦା ଭଗବାନଙ୍କ ସେବା କରିବା ନିମିତ୍ତ ପ୍ରସ୍ତୁତ ଏବଂ ଠିକ୍ ସେହିପରି ଭଗବାନ ସୁଯୋଗ ଖୋଜୁଛନ୍ତି କିପରି ଭକ୍ତ ସେବା କରିବେ। ତାଙ୍କର ଜଣେ ଶୁଦ୍ଧ ଭକ୍ତ ଯଦି ତାଙ୍କୁ କିଛି ଆଦେଶ ଦିଏ କିମ୍ବା ଆଦେଶ ଦେବା ଅବସ୍ଥାରେ ଅଛି, ତାହେଲେ ସେ ଏଥିରେ ବଡ଼ ଖୁସି ହୁଅନ୍ତି। ସେ ନିଜକୁ ଆଦେଶ ଦେବା ଅବସ୍ଥାରେ ନ ରଖି ସେ ତାଙ୍କର ଏକ ଶୁଦ୍ଧ ଭକ୍ତଙ୍କୁ ସେ ଅବସ୍ଥାରେ ରଖିବାରେ ସେ ଅଧିକ ଖୁସି ହୁଅନ୍ତି। ପରମ ପ୍ରଭୁ ହିସାବରେ ପ୍ରତ୍ୟେକ ତାଙ୍କର ଅଧୀନ, ତାଙ୍କର ଆଦେଶାଧୀନ। କେହି ତାଙ୍କ ଉପରେ ତାଙ୍କୁ ଆଦେଶ ଦେବାକୁ ନାହାନ୍ତି। ଯଦିଓ ସେ ପ୍ରତ୍ୟେକ ପରିସ୍ଥିତିରେ ଅଚ୍ୟୁତ ଅଟନ୍ତି, ପରମ ପ୍ରଭୁ ଅଟନ୍ତି, ତଥାପି ଯେତେବେଳେ ସେ ଦେଖନ୍ତି ଯେ ତାଙ୍କର ଜଣେ ଶୁଦ୍ଧ ଭକ୍ତ ତାଙ୍କୁ ଆଦେଶ ଦେଉଛି, ସେତେବେଳେ ସେ ଦିବ୍ୟ ଆନନ୍ଦ ଲାଭ କରନ୍ତି। ଭଗବାନଙ୍କର ଏକ ଶୁଦ୍ଧ ଭକ୍ତ ହିସାବରେ ଅର୍ଜୁନଙ୍କ ଭାଇମାନଙ୍କ ସହ ଯୁଦ୍ଧ କରିବାର ଅଭିଳାଷ ନଥିଲା, କିନ୍ତୁ ଦୁର୍ଯ୍ୟୋଧନଙ୍କର ଅବାଧ୍ୟତା ଯୋଗୁଁ ସେ ଯୁଦ୍ଧକ୍ଷେତ୍ରକୁ ଆସିବାକୁ ବାଧ୍ୟ ହେଲେ। କାରଣ ଦୁର୍ଯ୍ୟୋଧନ କୌଣସି ପ୍ରକାର ଶାନ୍ତିପୂର୍ଣ୍ଣ ପ୍ରସ୍ତାବରେ ରାଜି ହେଲେ ନାହିଁ। ତେଣୁ ଅର୍ଜୁନ ଦେଖିବାକୁ ଖୁବ୍ ଆଗ୍ରହୀ ହୋଇ ଉଠିଲେ କେଉଁମାନେ ଉପର ପାର୍ଶ୍ୱରେ ଯୁଦ୍ଧର ନେତୃତ୍ୱ ନେଉଛନ୍ତି। ଯଦିଓ ସେ ଯୁଦ୍ଧକ୍ଷେତ୍ରରେ କୌଣସି ପ୍ରକାର ଶାନ୍ତିପୂର୍ଣ୍ଣ ପ୍ରଚେଷ୍ଟା ନଥିଲା, ତଥାପି ସେ ସେମାନଙ୍କୁ ଆଉଥରେ ଦେଖିବାକୁ ଇଚ୍ଛା କଲେ ଏବଂ ବିଶେଷ କରି ଦେଖିବାକୁ ଇଚ୍ଛା କଲେ ଯେ କେତେଦୂର ସେମାନେ ଅନିଃଶବ୍ଦ ଯୁଦ୍ଧ କରିବା ପାଇଁ ଆଗଭର ହୋଇଅଛନ୍ତି। ଯଶ୍ଚମାନାନ୍ ଅବକ୍ଷୟଃ ଯ ଏତ୍ରତ ସମାଗତା ଧାତରାଷ୍ଟ୍ରସ୍ୟ ଦୁର୍ବୁତ୍ୟକ୍ତ ଯୁଦ୍ଧେ ପ୍ରିୟ ନିକର୍ଥିବ। କେଉଁମାନେ ଦୁର୍ବୁଦ୍ଧି ଓ ଧୃତରାଷ୍ଟ୍ର ପୁତ୍ରଙ୍କର ଶୁଭାକାଂକ୍ଷୀ ସାଜି ଏଠାକୁ ଯୁଦ୍ଧ କରିବାକୁ ଆସିଛନ୍ତି, ସେମାନଙ୍କୁ ମୋତେ ଦେଖିବାକୁ ଦିଅନ୍ତୁ। ଏହା ଏକ ଉନ୍ମୁକ୍ତ ରହସ୍ୟ ଯେ ଦୁର୍ଯ୍ୟୋଧନ ତାର ପିତା ଧୃତରାଷ୍ଟ୍ରଙ୍କ ସହ କୁପରାମର୍ଶ କରି ପାଣ୍ଡବମାନଙ୍କର ରାଜ୍ୟକୁ ଜବରଦସ୍ତି ଦଖଲ କରିବାକୁ ଇଚ୍ଛା କରୁଥିଲା। ତେଣୁ ଦୁର୍ଯ୍ୟୋଧନଙ୍କ ପକ୍ଷରେ ଯୋଗ ଦେଇଥିଲେ। ସେମାନେ ନିଶ୍ଚୟ ସମସ୍ତେ ଏକ ପ୍ରକୃତି ବିଶିଷ୍ଟ ହୋଇଥିବେ। ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ସେମାନଙ୍କୁ ଦେଖି ସେମାନେ ସବୁ କିଏ ଜାଣିବା ପାଇଁ ଅର୍ଜୁନ ଇଚ୍ଛା କଲେ, କିନ୍ତୁ ସେମାନଙ୍କ ସହ ସନ୍ଧି ପ୍ରସ୍ତାବ କରିବାର ଇଚ୍ଛା ତାଙ୍କର ନଥିଲା। ତାଙ୍କର ଦେଖିବାର ଉଦ୍ଦେଶ୍ୟ ହେଲା ଯେ ଅପର ପକ୍ଷକୁ ଦେଖି ମନେ ମନେ ଟିକିଏ କଳନା କରିନେବେ ସେମାନଙ୍କର ବଳ କେତେ। ଯଦିଓ ଏକଥା ଭଲ ରକମ ଜାଣିଥିଲେ ଯେ ତାଙ୍କ ପକ୍ଷରେ ବିଜୟ ସୁନିଶ୍ଚିତ, କାରଣ କୃଷ୍ଣ ତ ତାଙ୍କ ପାଖରେ ଅଛନ୍ତି, ତଥାପି ଯୁଦ୍ଧକ୍ଷେତ୍ରରେ ଅପର ପକ୍ଷର ସୈନ୍ୟବଳକୁ କଳିନ କରିବାକୁ ଇଚ୍ଛା କଲେ। ଏବଂ ଉକ୍ତ୍ୱା ହୃଷୀକେଶ ଗୁଡ଼ାକେଶନ ଭାରତ ଶନୈରୁଭୟ मध्ये ରଥ ସ୍ଥାପୟତି ରଥୋତ୍ତମମ୍।
ସଞ୍ଜୟ କହିଲେ, ହେ ଭରତ ବଂଶଜ, ଏହିପରି ଅର୍ଜୁନଙ୍କ ଦ୍ୱାରା ସମ୍ବୋଧିତ ହୋଇ ଭଗବାନ ଶ୍ରୀକୃଷ୍ଣ ଉଭୟ ସେନା ମଧ୍ୟରେ ସୁନ୍ଦର ରଥକୁ ସ୍ଥାପନ କଲେ। ଏହି ଶ୍ଲୋକରେ ଅର୍ଜୁନକୁ ଗୁଡ଼ାକେଶ ବୋଲି କୁହାଯାଇଛି। ଗୁଡ଼ାକ ଶବ୍ଦର ଅର୍ଥ ହେଲା ନିଦ୍ରା। ଯିଏ ନିଦ୍ରାକୁ ଜୟ କରିଥାଏ ତାକୁ ଗୁଡ଼ାକେଶ କୁହାଯାଏ। ନିଦ୍ରା କହିଲେ ମଧ୍ୟ ଅଜ୍ଞାନକତା ବୁଝାଏ। ତେଣୁ ଅର୍ଜୁନ ଉଭୟ ନିଦ୍ରା ଓ ଅଜ୍ଞାନତାକୁ ଜୟ କରିଥିଲେ। ସେ କୃଷ୍ଣଙ୍କର ସଖା ବା ବନ୍ଧୁ ହୋଇଥିବାରୁ ଏ ଦୁଇଟିକୁ ଜୟ କରିପାରିଥିଲେ। ସେ କୃଷ୍ଣଙ୍କର ଜଣେ ବଡ଼ ଭକ୍ତ ହୋଇଥିବାରୁ ସେ ଗୋଟିଏ ମୁହୂର୍ତ୍ତକ ପାଇଁ ସୁଦ୍ଧା କୃଷ୍ଣଙ୍କୁ ଭୁଲି ପାରୁନଥିଲେ। ତାହା ହେଉଛି ଏକ ଭକ୍ତର ଲକ୍ଷଣ। ଜାଗ୍ରତ ଅବସ୍ଥାରେ ହୋଇ ବା ନିଦ୍ରିତ ଅବସ୍ଥାରେ ହେଉ, ଭକ୍ତ କେବେ ହେଲେ କୃଷ୍ଣଙ୍କର ନାମ, ରୂପ, ଗୁଣ ଓ ଲୀଳାକୁ ଭୁଲି ପାରିବ ନାହିଁ। ଏହିପରି କୃଷ୍ଣଙ୍କର ଜଣେ ଭକ୍ତ କେବଳ ସର୍ବଦା କୃଷ୍ଣଙ୍କୁ ଚିନ୍ତା କରେ, ଉଭୟ ନିଦ୍ରା ଓ ଅଜ୍ଞାନକୁ ଜୟ କରିପାରେ। ଏହାକୁ କୃଷ୍ଣ ଚେତନା ବା ସମାଧି କୁହାଯାଏ। କୃଷ୍ଣ ହେଉଛନ୍ତି ହୃଷିକେଶ, ଅର୍ଥାତ୍ ସେ ସମସ୍ତ ଜୀବଙ୍କର ମନ ଓ ଇନ୍ଦ୍ରିୟଙ୍କର ନିୟନ୍ତ୍ରଣକାରୀ ଅଟନ୍ତି। ତେଣୁ କୃଷ୍ଣ ଜାଣି ପାରିଥିଲେ ଅର୍ଜୁନ କାହିଁକି ଦୁଇ ସେନା ମଧ୍ୟରେ ରଥକୁ ସ୍ଥାପନ କରାଉଛନ୍ତି। ଏପରି କଲେ ଏବଂ ନିମ୍ନମତେ କହିଲେ, ଭୀଷ୍ମ ଦ୍ରୋଣ ପ୍ରମୁଖତଃ ସର୍ବେଷାଂ ମହୀକ୍ଷିତାମ୍ ଉବାଚ ପାର୍ଥ ପଶ୍ୟନ୍ ସମବେତାନ୍ କୁରୁନ୍ ଇତି। ଭୀଷ୍ମ, ଦ୍ରୋଣ ଏବଂ ପୃଥିବୀର ଅନ୍ୟ ମୁଖ୍ୟ ବ୍ୟକ୍ତିଙ୍କ ସମ୍ମୁଖରେ ଭଗବାନ ହୃଷିକେଶ କହିଲେ, ହେ ପାର୍ଥ, ଏଠାରେ ଏକତ୍ରିତ ହୋଇଥିବା ସମସ୍ତ କୁରୁ ବଂଶଜ ଲୋକଙ୍କୁ ଦେଖ। ଜୀବମାନଙ୍କର ପରମାତ୍ମା ରୂପେ ସମସ୍ତଙ୍କ ହୃଦୟରେ ଥିବାରୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ମନ କଥାକୁ ବୁଝିପାରିଲେ। ଏଠାରେ ହୃଷିକେଶ ଶବ୍ଦର ବ୍ୟବହାରକୁ ଜଣାଯାଇଛି ଯେ ସେ ସବୁ ଜାଣିଥିଲେ। ପୁନଶ୍ଚ ଏଠାରେ ଅର୍ଜୁନଙ୍କୁ ପାର୍ଥ ଅର୍ଥାତ୍ ପୃଥା, କୁନ୍ତୀ ପୁତ୍ର ବୋଲି କୁହାଯାଇଛି। ଏହା ମଧ୍ୟ ଏଠାରେ ଅତ୍ୟନ୍ତ ଅର୍ଥପୂର୍ଣ୍ଣ। ବନ୍ଧୁ ବା ସଖା ହିସାବରେ ସେ ଅର୍ଜୁନକୁ ଜଣାଇ ଦେବାକୁ ଇଚ୍ଛା କଲେ ଯେ ଯେଣୁ ଅର୍ଜୁନ ହେଉଛନ୍ତି ପୃଥାଙ୍କର ପୁତ୍ର, ଯିଏକି ତାଙ୍କ ପିତା ବସୁଦେବଙ୍କ ଭଉଣୀ, ସେଥିପାଇଁ ସେ ଅର୍ଜୁନଙ୍କୁ ସାରଥୀ ହେବାକୁ ରାଜି ହୋଇଛନ୍ତି। ବର୍ତ୍ତମାନ କୃଷ୍ଣ ଅର୍ଜୁନଙ୍କୁ କହିଲେ, କୁରୁ ବଂଶର ଲୋକଙ୍କୁ ଦେଖ। ଏହାର ଅର୍ଥ କ'ଣ? କୃଷ୍ଣଙ୍କର ଏପରି କରିବାର ଉଦ୍ଦେଶ୍ୟ କ'ଣ? ଅର୍ଜୁନ କ'ଣ ଇଚ୍ଛା କଲେ ଯେ ସେ ଆଉ ଯୁଦ୍ଧ ନ କରି ବନ୍ଦ ହୋଇ ରହିବେ? ତାଙ୍କର ପିଉସୀ ପୁଅଙ୍କ ପୁତ୍ର ଅର୍ଜୁନଙ୍କଠାରୁ କୃଷ୍ଣ କେବେ ହେଲେ ଏପରି ଆଶା କରିନଥିଲେ। ବଡ଼ ବନ୍ଧୁ ଭାବରେ ହସି ହସି ଭଗବାନ ଅର୍ଜୁନଙ୍କ ମନ କଥାଟା ଖୋଲିକରି କହିଦେଲେ। ତତ୍ରାନ୍ ପଶ୍ୟନ୍ସି ତାନ୍ ପାର୍ଥ ପିତॄନ୍ ଅଥବା ପିତାମହାନ୍ ଆଚାର୍ଯ୍ୟାନ୍ ମାତॄଣାଂ ଭ୍ରାତॄନ୍ ପୁତ୍ରାନ୍ ପୁତ୍ରାନ୍ ସଖୀଂସ୍ତଥା ଶ୍ୱଶୁରାନ୍ ସୁହୃଦଶ୍ଚ ସେନାରଦୂ ଉଭୟୋର ଅପି। ଦୁଇ ପକ୍ଷର ସେନା ମଧ୍ୟରେ ଅର୍ଜୁନ ଦେଖିପାରିଲେ ଯେ ତାଙ୍କର ପିତାମହଗଣ, ଆଚାର୍ଯ୍ୟ, ମାମୁଁ, ଭାଇ, ପୁଅ, ନାତି, ବନ୍ଧୁଗଣ ଏବଂ ଶ୍ୱଶୁର ଶୁଭାକାଂକ୍ଷୀଗଣ ସମସ୍ତେ ଉପସ୍ଥିତ ଅଛନ୍ତି। ଯୁଦ୍ଧକ୍ଷେତ୍ରରେ ଅର୍ଜୁନ ତାଙ୍କର ସମସ୍ତ ବନ୍ଧୁବାନ୍ଧବଙ୍କୁ ଦେଖିପାରିଲେ। ସେ ଦେଖିପାରିଲେ ଯେ ସେଠାରେ ଭୂରିଶ୍ରବାଙ୍କ ପରି ପିତୃତୁଲ୍ୟ ବ୍ୟକ୍ତିଗଣ ଅଛନ୍ତି, ଭୀଷ୍ମ ଓ ସୋମଦତ୍ତଙ୍କ ପରି ପିତାମହଗଣ ଅଛନ୍ତି, ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟଙ୍କ ପରି ଗୁରୁମାନେ ଅଛନ୍ତି, ଶଲ୍ୟ ଓ ଶଙ୍କୁନିମାନ ମାମୁଁମାନେ ଅଛନ୍ତି, ଦୁର୍ଯ୍ୟୋଧନଙ୍କ ପରି ଭାଇମାନେ ଅଛନ୍ତି, ଲକ୍ଷ୍ମଣଙ୍କ ପରି ପୁତ୍ରମାନେ ଅଛନ୍ତି, ଅଶ୍ୱତ୍ଥାମାଙ୍କ ପରି ବନ୍ଧୁମାନେ ଅଛନ୍ତି ଏବଂ କୃତବର୍ମାଙ୍କ ପରି ଶୁଭାକାଂକ୍ଷୀ ବନ୍ଧୁମାନେ ଅଛନ୍ତି। ସେ ମଧ୍ୟ ଦେଖିପାରିଲେ ଯେ ସେମାନଙ୍କର ମଧ୍ୟରେ ଅନେକ ବନ୍ଧୁ ରହିଛନ୍ତି। ତାନ୍ ସମୀକ୍ଷାନ୍ କୌନ୍ତେୟ ସର୍ବାନ୍ ବନ୍ଧୂନ୍ ଅବସ୍ଥିତାନ୍ କୃପୟା ପରାବିଷ୍ଟୁ ବିଷିତନ୍ନ ଇଦମ୍ ଅବ୍ରବୀତ୍। ଯେତେବେଳେ କୁନ୍ତୀପୁତ୍ର ଅର୍ଜୁନ ତାଙ୍କର ବିଭିନ୍ନ ପ୍ରକାର ଭାଇ, ବନ୍ଧୁ, କୁଟୁମ୍ବ, ଆତ୍ମୀୟ ସ୍ୱଜନଙ୍କୁ ଦେଖିଲେ, ସେ ଦୟାରେ ବିଗଳିତ ହୋଇଗଲେ ଏବଂ ନିମ୍ନମତେ କହିଲେ। ଅର୍ଜୁନ ଉବାଚ, ଦୃଷ୍ଟଂ ମୋ ସ୍ୱଜନ କୃଷ୍ଣଂ ଯୁଯୁତ୍ସୁ ସମୁପସ୍ଥିତଂ ସିଦ୍ଧତଂ ମମ ଗାତ୍ରାଣୀ ମୁଖ୍ୟଂ ଚ ପରିଶୁଷ୍ୟତି। ଅର୍ଜୁନ କହିଲେ, ହେ ପ୍ରିୟ କୃଷ୍ଣ, ମୋର ଆତ୍ମୀୟ ସ୍ୱଜନ ଓ ବନ୍ଧୁଗଣଙ୍କୁ ଯୁଦ୍ଧ କରିବା ମନୋବୃତ୍ତି ଥିବାର ଦେଖି ମୋର ଶରୀର ଅଙ୍ଗପ୍ରତ୍ୟଙ୍ଗ ଥରି ଉଠୁଛି ଏବଂ ମୁହଁ ଶୁଖିଯାଉଛି।
ଯେଉଁ ଲୋକଙ୍କର ଭଗବାନ ପ୍ରତି ଭକ୍ତି ଅଛି ତାଠାରେ ସମସ୍ତ ଦୈବୀ ସମ୍ପଦ ବା ଦେବଗୁଣ ଦେଖିବାକୁ ମିଳେ। ଦେବତାମାନଙ୍କରେ ଯେଉଁ ସବୁ ଗୁଣ ଦେଖିବାକୁ ମିଳେ ଭଗବାନଙ୍କର ଭକ୍ତଟିରେ ସେସବୁ ଗୁଣ ଦେଖିବାକୁ ମିଳେ। କିନ୍ତୁ ଯେ ଭକ୍ତ ନୁହେଁ ଅର୍ଥାତ୍ ଅଭକ୍ତ, ସେ ଭୌତିକତା ଦିଗରେ ଶିକ୍ଷା ସଭ୍ୟତା ଆଦିରେ ଯେତେ ଉନ୍ନତ ହେଲେ ବି ତାଠାରେ ଦେବଗୁଣ ନଥାଏ। ତେଣୁ ଅର୍ଜୁନ କ୍ଷେତ୍ରରେ ନିଜର ଭାଇ ବନ୍ଧୁ କୁଟୁମ୍ବ ଓ ଆତ୍ମୀୟସ୍ୱଜନଙ୍କୁ ଦେଖି ଅର୍ଥାତ୍ ଅପରପକ୍ଷରେ ସେ ଯୁଦ୍ଧ କରିବାକୁ ଆସି ଦଣ୍ଡାୟମାନ ହୋଇଛନ୍ତି, ଏହା ଦେଖି ସେ ଦୟାଦ୍ର ହୃଦୟ ହୋଇଗଲେ। ପ୍ରାରମ୍ଭରୁ ତ ସେ ନିଜ ପକ୍ଷରେ କୌରବମାନଙ୍କ ପ୍ରତି ସହାନୁଭୂତି ହୋଇ ଉଠିଥିଲେ, କିନ୍ତୁ ବର୍ତ୍ତମାନ ଅପରପକ୍ଷର ସୈନ୍ୟକୁ ଦେଖି ଏବଂ ତାଙ୍କର ଆଶୁ ମୃତ୍ୟୁ କଥା ଚିନ୍ତା କରି ଦୟାଦ୍ର ହୃଦୟ ହୋଇଗଲେ। ସେମାନଙ୍କ କଥା ଭାବି ତାଙ୍କର ଶରୀର ଅଙ୍ଗ ପ୍ରତ୍ୟଙ୍ଗ ଥରି ଉଠିଲା ଏବଂ ମୁଖ ଶୁଷ୍କ ହୋଇଗଲା। ସେ ସେମାନଙ୍କର ଯୁଦ୍ଧ କରିବା ମନୋବୃତ୍ତିକୁ ଦେଖି ଖୁବ୍ ଆଶ୍ଚର୍ଯ୍ୟ ହୋଇଗଲେ। ବାସ୍ତବ କ୍ଷେତ୍ରରେ ଅର୍ଜୁନଙ୍କ ଯେଉଁମାନେ ରକ୍ତ ସମ୍ପର୍କ ଅର୍ଥାତ୍ ଅତି ଆପଣାର ଲୋକ, ସେମାନେ ସମସ୍ତେ ତାଙ୍କ ସହିତ ଯୁଦ୍ଧ କରିବାକୁ ଆସିଛନ୍ତି। ଅର୍ଜୁନଙ୍କ ପରି ଏକ ଭକ୍ତ ଏହା ଦେଖି ଅତ୍ୟନ୍ତ ବିଚଳିତ ହୋଇପଡ଼ିଲେ। ଯଦିଓ କଥା ଏଠାରେ ବର୍ଣ୍ଣନା କରାଯାଇନାହିଁ, ତଥାପି ବ୍ୟକ୍ତି ଖୁବ୍ ସହଜରେ ଭାବିପାରିବ ଯେ କେବଳ କୃଷ୍ଣଙ୍କର ଶରୀର ଅଙ୍ଗ ପ୍ରତ୍ୟଙ୍ଗ ଥରି ଉଠିଲା ଏବଂ ଶୁଷ୍କ ମୁଖ ହୋଇଗଲା, ସେତିକି ନୁହେଁ, ଆତ୍ମୀୟ ସ୍ୱଜନଙ୍କୁ ଦେଖି ଦୟାଦ୍ର ହୃଦୟ ହୋଇ ସେମାନଙ୍କ ପାଇଁ କାନ୍ଦି ଉଠୁଥିଲା। ଦୁର୍ବଳତା ଯୋଗୁଁ ସେ ଅର୍ଜୁନଙ୍କଠାରେ ଏ ପ୍ରକାର ଲକ୍ଷଣ ପାଉଥିଲା ତାହା ନୁହେଁ, ତାଙ୍କର ହୃଦୟର କୋମଳତା ଯୋଗୁଁ ଏପରି ଲକ୍ଷଣ ପ୍ରକାଶ ପାଇଥିଲା। ଏହା ହେଉଛି ଭଗବାନଙ୍କର ଶୁଦ୍ଧ ଭକ୍ତର ଲକ୍ଷଣ। ତେଣୁ କୁହାଯାଇଛି, ଯଥାସ୍ତି ଭକ୍ତିର୍ ଅବଗତି ଅକିଞ୍ଚନା ସର୍ବୈବ ଗୁଣୈଶ୍ଚୈତତ୍ର ସମାସତେ ସୁରା ହରା ଭକ୍ତସ୍ୟ କୃତ ମହଦ୍ଗୁଣା ମନୋରଥେନ ସତି ଧାବତ ବହି। ଯେଉଁ ବ୍ୟକ୍ତି ଭଗବାନ ପ୍ରତି ଅହେତୁକ ଭକ୍ତି ଅଛି ତାଠାରେ ସମସ୍ତ ପ୍ରକାର ଦେବଗୁଣ ପରିଲକ୍ଷିତ ହୁଏ, କିନ୍ତୁ ସେ ଭଗବାନଙ୍କର ଭକ୍ତ ନୁହେଁ। କିନ୍ତୁ ଯେ ଭଗବାନଙ୍କର ଭକ୍ତ ନୁହେଁ ତାଠାରେ କେବଳ ଭୌତିକ ଯୋଗ୍ୟତା ହିଁ ଦେଖାଯାଏ। ତାହାର ମୂଲ୍ୟ ଖୁବ୍ କମ୍। ଏହାର କାରଣ ହେଉଛି ସେ କେବଳ ମାନସିକ କଳ୍ପନା ହିଁ କରିଚାଲିଛି, ଅର୍ଥାତ୍ କଳ୍ପନା ବିଳାସୀ ହୋଇ ଉଠିଛି ଏବଂ ଏହା ନିଶ୍ଚିତ ଯେ ଅତି ମୋହିନୀ ଭୌତିକ ପ୍ରତି ଆକୃଷ୍ଟ ହୋଇପଡ଼ିଛି। ବେପଥୁ ଶରୀର ମେ ଲୋମ ହର୍ଷତେ କାୟତେ ଗାଣ୍ଡୀବ ସଂସ୍ତେ ସଂସତେ ହସ୍ତାତ୍ ତ୍ୱକ ଚୈବ ପରିଦେହତେ। ମୋର ସମସ୍ତ ଶରୀର ଥରି ଉଠୁଛି ଏବଂ ଲୋମ ଟାଙ୍କୁରି ଉଠୁଛି। ମୋର ଗାଣ୍ଡୀବ ଧନୁ ହାତରୁ ଖସି ଯାଉଛି ଏବଂ ମୋର ଚର୍ମ ଦଗ୍ଧୀଭୂତ ହୋଇଯାଉଛି। ଦୁଇ ପ୍ରକାର ଶରୀର କମ୍ପନ ଅଛି ଏବଂ ଦୁଇ ପ୍ରକାର ରୋମାଞ୍ଚ ମଧ୍ୟ ଅଛି। ଅତି ମହାନ ଦିବ୍ୟଭାବ ଜାତ ହେଲେ ଏପରି ଲକ୍ଷଣ ଦେଖାଯାଏ, କିମ୍ବା ଭୌତିକ ସ୍ଥିତିରେ ଅତ୍ୟଧିକ ଭୟ ଜାତ ହେଲେ ଏପରି ହୁଏ। ଦିବ୍ୟାନୁଭୂତି ଲାଭ ସମୟରେ ଭୟର ପ୍ରଶ୍ନ ନାହିଁ। ଏଠାରେ ଅର୍ଜୁନଙ୍କର ଯେଉଁ ସବୁ ଲକ୍ଷଣ ପ୍ରକାଶ ପାଉଛି ସେସବୁ ଭୌତିକ ଭୟ ଯୋଗୁଁ, ଅର୍ଥାତ୍ ଜୀବନ ଚାଲିଯିବ, ଏହି ଭୟ ଯୋଗୁଁ ଏପରି ଲକ୍ଷଣ ପ୍ରକାଶ ପାଇଥିଲା। ଏହା ମଧ୍ୟ ଅନ୍ୟ ସବୁ ଲକ୍ଷଣଠାରୁ ଭିନ୍ନ। ସେ ଏତେ ଅଧୈର୍ଯ୍ୟ ହୋଇପଡ଼ିଲେ ଯେ ତାଙ୍କର ପ୍ରସିଦ୍ଧ ଧନୁ ଗାଣ୍ଡୀବ ତାଙ୍କ ହାତରୁ ଖସି ଯାଉଥିଲା ଏବଂ ତାଙ୍କ ହୃଦୟ ଜଳି ପୋଡ଼ି ଯାଉଥିଲା। ସେଥିଯୋଗୁଁ ତାଙ୍କର ଚର୍ମ ନିଆଁରେ ପୋଡ଼ିଯିବା ଭଳି ଅନୁଭବ ହେଉଥିଲା। ଭୌତିକ ଧାରଣା କିମ୍ବା ଭୌତିକ ଧାରାରେ ଜୀବନଯାପନ କରୁଥିବା ଯୋଗୁଁ ଏପରି ହୋଇଥିଲା। ନଚ ଶକ୍ନୋମି ଅବସ୍ଥାତୁଂ ଭ୍ରମତୀବଂ ଚ ମେ ମନ ନିମିତ୍ତାନି ଚ ପଶ୍ୟାମି ବିପରୀତାନି କେଶବଃ। ମୁଁ ଏଠାରେ ଆଉ ଠିଆ ହେବାକୁ ସମର୍ଥ ନୁହେଁ। ମୁଁ ନିଜକୁ ଭୁଲି ଯାଉଛି ଏବଂ ମୋର ଭ୍ରମ ହେଉଛି ଯେ କେଶୀ ଦୈତ୍ୟର ହତ୍ୟାକାରୀ। ମୁଁ କେବଳ ଅମଙ୍ଗଳ କଥା ହିଁ ଦେଖିପାରୁଛି। ଅର୍ଜୁନ ବଡ଼ ଅଧୈର୍ଯ୍ୟ ହୋଇପଡ଼ିବାରୁ ଯୁଦ୍ଧକ୍ଷେତ୍ରରେ ଆଉ ଠିଆ ହୋଇ ରହିପାରିଲେ ନାହିଁ ଏବଂ ତାଙ୍କର ମାନସିକ ଦୁର୍ବଳତା ହେତୁ ସେ ନିଜକୁ ଭୁଲି ଯାଉଥିଲେ। ବ୍ୟକ୍ତି ଭୌତିକ ବସ୍ତୁ ପ୍ରତି ଅତ୍ୟଧିକ ଆସକ୍ତ ହୋଇପଡ଼ିଲେ ସେ ବଡ଼ ବ୍ୟସ୍ତ, ବିବ୍ରତ ଓ ବ୍ୟଥିତ ହୋଇପଡ଼େ। ତା'ର ଜୀବନ ଦୁର୍ବିସହ ହୋଇପଡ଼େ। ଭୟଂ ଦ୍ୱିତୀୟା ଭିନ୍ନ ବେଶତଃ ଏ ପ୍ରକାର ନୀତି ଏବଂ ମାନସିକ ଚଞ୍ଚଳତା ସେ ଲୋକଙ୍କ ପାଖରେ ଦେଖାଯାଏ ଯେଉଁମାନେ ଅତ୍ୟଧିକ ପରିମାଣରେ ଭୌତିକ ବିଷୟବସ୍ତୁ
ପ୍ରତି ଆସକ୍ତ ହୋଇପଡ଼ନ୍ତି। ଯୁଦ୍ଧ କ୍ଷେତ୍ରରେ ଅର୍ଜୁନ କେବଳ ଅମଙ୍ଗଳ ଲକ୍ଷଣ ହିଁ ଦେଖିଲେ। ଦୁଃଖ ଦେଖିଲେ। ସେ ଦେଖିଲେ ଯୁଦ୍ଧରେ ବିଜୟୀ ହେଲେ ବି ସୁଖୀ ହୋଇପାରିବେ ନାହିଁ। ଏଠାରେ ବ୍ୟବହୃତ ନିମିତ୍ତ ଶବ୍ଦ ଅର୍ଥପୂର୍ଣ୍ଣ ଅଟେ। ଯେତେବେଳେ ବ୍ୟକ୍ତି ହତାଶ ହୋଇପଡ଼େ, ସେତେବେଳେ ସେ ଯାହା ଆଶା କରିନଥାଏ ତାହା ଆସି ପହଞ୍ଚେ। ସେତେବେଳେ ସେ ଭାବେ, ମୁଁ କାହିଁକି ଏଠାରେ ଅଛି? ପ୍ରତ୍ୟେକ ନିଜ ବିଷୟରେ ବ୍ୟସ୍ତ, ନିଜର ସୁଖ ବା ମଙ୍ଗଳରେ ବ୍ୟସ୍ତ। କେହି ପରମେଶ୍ୱର ବା ପରମାତ୍ମା କଥା ଭାବନ୍ତି ନାହିଁ। ଅର୍ଜୁନଙ୍କ ପ୍ରତି ଆନୁଗତ୍ୟ ପ୍ରକାଶ କରି ନିଜ ସୁଖ ବା ଆତ୍ମସୁଖ ପ୍ରତି ବିତୃଷ୍ଣ ହୋଇ ଉଠିବ। କୃଷ୍ଣ ହିଁ ପ୍ରତ୍ୟେକଙ୍କର ବାସ୍ତବ ସୁଖର କେନ୍ଦ୍ର ଅଟନ୍ତି। ବଦ୍ଧଜୀବ ଏହା ଭୁଲି ଯାଇଥାଏ ଏବଂ ସେଥିପାଇଁ ସେ ଭୌତିକ ଦୁଃଖ ଭୋଗ କରେ। ଅର୍ଜୁନ ଭାବିଲେ, ଯୁଦ୍ଧ ହେଲେ ବିଜୟ ଲାଭ ତାଙ୍କୁ କେବଳ ଦୁଃଖ ହିଁ ଆଣିଦେବ। ଏ ବିଜୟ ତାଙ୍କର ଦୁଃଖର କାରଣ ହେବ। न च श्रेयोऽनुपଶ୍ୟାମି ହିତ୍ୱା ସ୍ୱଜନମ୍ ଆବହେ ନ କାଙ୍କ୍ଷେ ବିଜୟ କୃଷ୍ଣ ନ च ରାଜ୍ୟଂ ସୁଖହାନି ଚ। ହେ ପ୍ରିୟ କୃଷ୍ଣ, ଯୁଦ୍ଧରେ ମୋର ଆତ୍ମୀୟସ୍ୱଜନଙ୍କୁ ବଧ କଲେ ଯେ କି ଫଳ ହେବ, କାହିଁକି ତାହା ମୁଁ କିଛି ଦେଖିପାରୁନାହିଁ। କିମ୍ବା ଏ ଯୁଦ୍ଧରେ ବିଜୟ ଲାଭ କରି ରାଜ୍ୟସୁଖ ଭୋଗିବାକୁ ମୁଁ ଇଚ୍ଛା କରୁନାହିଁ। ବଦ୍ଧଜୀବ ଏକଥା ଜାଣିପାରେ ନାହିଁ ଯେ କୃଷ୍ଣ ବା ବିଷ୍ଣୁ ହେଉଛି ତାହାର ଏକମାତ୍ର ଆତ୍ମୀୟ। ସେ ଭୁଲରେ ଶରୀର ସମ୍ବନ୍ଧୀୟ ଆତ୍ମୀୟ ସ୍ୱଜନଙ୍କ ପ୍ରତି ଅତ୍ୟଧିକ ଆସକ୍ତ ହୋଇ ସେମାନଙ୍କ ଗହଣରେ ସୁଖ ପାଇବାକୁ ଆଶା କରେ। ମୋହବଶତଃ ସେମାନେ ଭୁଲି ଯାଇଥାନ୍ତି ଯେ ଭୌତିକ ସୁଖର କାରଣ ହେଉଛନ୍ତି କୃଷ୍ଣ। କୃଷ୍ଣଙ୍କର ଏ ପ୍ରକାର ବ୍ୟବହାରକୁ ଜଣାଯାଉଥିଲା ଯେ ସେ କ୍ଷତ୍ରିୟୋଚିତ ନୈତିକ ବ୍ୟବହାର ବି ଭୁଲି ଯାଇଛନ୍ତି। କଥିତ ଅଛି, ଦୁଇ ପ୍ରକାର ବ୍ୟକ୍ତି ଅଚ୍ୟୁତ ଉଜ୍ଜ୍ୱଳ ଆଲୋକ ପ୍ରବେଶ କରିବାକୁ ଯୋଗ୍ୟ ହୁଅନ୍ତି। ପ୍ରଥମତଃ, ଯେଉଁ କ୍ଷତ୍ରିୟ କୃଷ୍ଣଙ୍କର ଆଦେଶ ଅନୁଯାୟୀ ଯୁଦ୍ଧ କ୍ଷେତ୍ରରେ ତାଙ୍କ ସମ୍ମୁଖରେ ପ୍ରାଣତ୍ୟାଗ କରେ, ଏବଂ ଦ୍ୱିତୀୟ ଜଣେ ସନ୍ନ୍ୟାସୀ ଯିଏକି ଏକାନ୍ତ ଭାବରେ ଆଧ୍ୟାତ୍ମିକ ଉନ୍ନତି ନିମିତ୍ତ ପ୍ରୟାସୀ। ସେ ଦୁଇ ପ୍ରକାର ବ୍ୟକ୍ତି ସୂର୍ଯ୍ୟାଲୋକରେ ପ୍ରବେଶ କରିପାରନ୍ତି। ଏପରିକି ଅର୍ଜୁନ ତାଙ୍କ ଶତ୍ରୁମାନଙ୍କୁ ବଧ କରିବାକୁ ବି ପଛଉଛନ୍ତି। ସେ ଭାବୁଥିଲେ ଯେ ତାଙ୍କର ଆତ୍ମୀୟସ୍ୱଜନମାନଙ୍କୁ ଯୁଦ୍ଧରେ ବଧ କଲେ ସେ ଜୀବନରେ ସୁଖ ପାଇବେ ନାହିଁ ଏବଂ ସେଥିପାଇଁ ଯୁଦ୍ଧ କରିବାକୁ ଇଚ୍ଛା କରୁନଥିଲେ। ଯେପରି ବ୍ୟକ୍ତି କ୍ଷୁଧାର୍ତ ନହେଲେ ଖାଦ୍ୟ ପ୍ରସ୍ତୁତ କରିବାକୁ ଇଚ୍ଛା କରେ ନାହିଁ, ସେହିପରି ଅର୍ଜୁନ ଯୁଦ୍ଧ କରିବାକୁ ଇଚ୍ଛା କରୁନଥିଲେ। ସେ ବର୍ତ୍ତମାନ ସ୍ଥିର କଲେ ଯେ ବଣକୁ ଯାଇ ହତାଶମୟ ଏକାନ୍ତ ଜୀବନଯାପନ କରିବେ। କିନ୍ତୁ ଏକ କ୍ଷତ୍ରିୟ ହିସାବରେ ସେ ନିଜର ଭରଣପୋଷଣ ନିମିତ୍ତ ଏହି ରାଜ୍ୟ ଦରକାର କରନ୍ତି, କାରଣ କ୍ଷତ୍ରିୟମାନେ ଅନ୍ୟ କାରଣରୁ ନିଯୁକ୍ତ ହୋଇପାରିବେ ନାହିଁ। ତେଣୁ ଅର୍ଜୁନଙ୍କର ରାଜ୍ୟ ନାହିଁ। ଅର୍ଜୁନଙ୍କୁ ତାଙ୍କର ଆତ୍ମୀୟସ୍ୱଜନ ଭାଇ ବନ୍ଧୁ ବିରୁଦ୍ଧରେ ଯୁଦ୍ଧ କରିବାର, ରାଜ୍ୟଲାଭ କରିବାର ଅର୍ଥାତ୍ ପିତୃ ରାଜ୍ୟ ଫେରିପାଇବା ସୁଯୋଗ ମିଳିଛି। ତେଣୁ ସେ ଏହା ଚାହୁଁନାହାନ୍ତି। ତେଣୁ ଭାବୁଛନ୍ତି ବଣକୁ ଯାଇ ଏକାନ୍ତ ଭାବେ ହତାଶମୟ ଜୀବନଯାପନ କରିବା ତାଙ୍କ ପକ୍ଷରେ ଶ୍ରେୟସ୍କର ହେବ।